ପହଞ୍ଚିଗଲୁ ବସଷ୍ଟାଣ୍ଡ, ବରମୁଣ୍ଡା ବସଷ୍ଟାଣ୍ଡରେ, ନ୍ୟୁ ବସଷ୍ଟାଣ୍ଡ। ଦେଖିଲା ବେଳକୁ ବହୁତ ସୁନ୍ଦର ହେଇଛି ତା ଭିତରେ। ଆଉ ଗୋଟେ ଆମ ସହିତ ନୂଆ ଦିଦି ବି ଦେଖା ହେଲେ, ତାଙ୍କ ସହିତ ଆମେ ବୁଲୁଥିଲୁ। ମୋ ଭଉଣୀ ପଚାରିଲି, ତୋତେ କେମିତି ଲାଗୁଛି? କହିଲା, ବହୁତ ଭଲ ବି ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଭିତରେ, ସବୁ ଅଛି। ୱାଓ, ପୁରା ମସ୍ତ ହେଇଛି। ଦେଖନ୍ତୁ କେତେ ଲୋକ। ଆମେ ବହୁତ ଖୁସି ହେଇକି ବୁଲୁଛୁ ଭିତରେ, ବହୁତ ଭଲ ବି ଲାଗୁଛି। ଭଉଣୀ ମୋର ବୁଲୁଛୁ, କଥାବାର୍ତ୍ତା ହଉଛୁ। ଭଉଣୀ ଅନୁଭୂତି ଲାଗୁଛି। ଆଉ ଆପଣମାନେ ଆସିକି ଥରେ ବୁଲିକି ବି ଯାଆନ୍ତୁ। ୱାଓ, କି ସୁନ୍ଦର ହେଇଛି! ଦେଖନ୍ତୁ କେତେ ଲୋକମାନେ ଆହାର କେନ୍ଦ୍ରରେ ଖାଉଛନ୍ତି। ଆମକୁ ବି ଇଚ୍ଛା ହେଲା ଖାଇବା ପାଇଁ। ବହୁତ ଲୋକ ଖାଉଛନ୍ତି। ଆମେ ଯେମିତି ଦେଖୁଥାଉ, ବାସ୍ନା ବହୁତ ବଢ଼ିଆ ଆସୁଥାଏ। ମୁଁ ବି ଆଉ ରହିପାରିଲିନି। ମୁଁ ବି ଯାଇକି କହିଲି, ମୁଁ ବି ଯାଇକି ବସି ପଡ଼ିଲି ଖାଇବା ପାଇଁ। ମୋ ଭଉଣୀ, ମୁଁ ଆଉ ମୋ ପିଇସି, ଆମେ ବି ଖାଇବା ପାଇଁ ଗଲୁ। ବହୁତ ଟେଷ୍ଟି ଥିଲା ଖାଇବା। ଆପଣମାନେ ବି ଯାଇକି ଆହାର କେନ୍ଦ୍ରରେ 5 ଟଙ୍କା ଦେଇକି ଖାଆନ୍ତୁ। ବହୁତ ସୁନ୍ଦର ଟେଷ୍ଟି ଅଛି। ଦେଖନ୍ତୁ ଭିତରେ କେତେ ସୁନ୍ଦର ହେଇଛି। ମୋ ଭଉଣୀ କହିଲେ, ମୋତେ ଟିକେ ଫୋନ୍ ଦେ, ତୁ ଆଡ଼ୁ କ୍ୟାମେରା ବୁଲେଇ। ତାକୁ ପଚାରିଲି, ରାଣୀ, କେମିତି ଲାଗୁଛି? କହିଲା, ବଢ଼ିଆ ଲାଗୁଛି। ସାଙ୍ଗ ହେଇକି ବସିଥିଲୁ। ଏପଟେ ମୋ ପିଇସି ନାନୀ ବସିଛି। ଦେଖନ୍ତୁ, ଭିତରେ ବହୁତ ଭଲ ବି ହେଇଛି। ଆଉ ଭାତର ଆଉ ସେ ଡାଲମାର ବହୁତ ଭଲ ବି ସ୍ମେଲ୍ ଆସୁଥିଲା। ମୋ ଭଉଣୀ ତାର ପୁରା ଏନ୍ଜୟ କରି କରି ଖାଉଥାଏ। ଆଉ ଲୋକମାନେ ବହୁତ ସାରା ବସିକି ଏଇଠି ଖାଉଛନ୍ତି। ଭିତରେ ବଢ଼ିଆ ହେଇଛି, କ୍ଲିନ୍, ପୁରା କ୍ଲିନ୍। କେଉଁଠି ବି ଅଳିଆ କିଛି ବି ନାହିଁ। ବହୁତ ଭଲ ହେଇଛି। ତାପରେ ଦେଖୁ ଦେଖୁ ମୋ ଭାଇ ଆସି ପହଞ୍ଚିଗଲା କାର୍ ନେଇକି। ଆମେ ବି ବାହାରିଲୁ ମାଲକାନଗିରି। ମାଲକାନଗିରି ଯାଉଛୁ, ବାଟରେ ଆମେ ଏନ୍ଜୟ କରି କରି ଯାଉଛୁ। ମୋ ଭାଇ ବସିଛି ଆଗରେ, ଗାଡ଼ି ଚଲାଉଛନ୍ତି ଡ୍ରାଇଭର। ଆମେ ଏବେ ଚାଲିଲୁ ମାଲକାନଗିରି। ଆପଣମାନଙ୍କ ସହିତ ଦେଖା ମୋ ପିଇସିଙ୍କ ଘରେ ଗଲା ପରେ ଏଠି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଦେଖୁ ଦେଖୁ ବହୁତ ରାତି ହେଲାଣି। ପୁରା ନିଛାଟ, କେହି ବି ନାହାନ୍ତି। ଖାଲି ଲାଇଟ୍ ଗୁଡ଼ା ହିଁ ଦେଖାହେଉଛି, ଆଉ ବାକି କିଛି ନାହିଁ। ସମସ୍ତେ ଶୋଇପଡ଼ିଲେଣି, ବାକି ମୁଁ ଚେଇଁଛି। କ'ଣ କରିବି ବସିକି ଏକା ଏକା? ଭାବିଲି ଭିଡ଼ିଓ ଟିକେ ବନେଇଦେବି ଆଉ ଆପଣମାନେ ବି ଟିକେ ଦେଖିଦେବେ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି? ଆପଣମାନେ ଯଦି ଚାହୁଁଛନ୍ତି ମୁଁ ଭିଡ଼ିଓ କରେ ଏମିତି ଆଗକୁ, ଆପଣମାନେ ମୋ ଭିଡ଼ିଓ ଦେଖି ମୋତେ ସପୋର୍ଟ କରିବେ ତ ମୁଁ ଆହୁରି ଭଲ ଭଲ ଭିଡ଼ିଓ ବି ବ୍ଲଗ୍ କରିବି, ଆପଣମାନେ ବି ଦେଖିବେ। ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣମାନେ ବି ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଦେଖନ୍ତୁ କେତେ ରାତି ହେଲାଣି, କେହି ନାହାନ୍ତି। ମୋତେ ତ ବହୁତ ଡର ଲାଗୁଥାଏ। ନିଛାଟିଆ ରାତିରେ କେହି ନାହାନ୍ତି। ଆମ ଗାଡ଼ି ଖାଲି ଚାଲୁଛି ଆଉ ଭିତରେ ଗୀତ ବାଜୁଛି। ଶୁଣି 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 ବସିଲି, ମୋତେ ନିଦ ଲାଗିଲା। ଦେଖିଲା ବେଳକୁ ଆଗରେ ବହୁତ କିଛି ଗାଡ଼ି ଆସିଲା। ମୁଁ ଭାବିଲି, ଦେଖୁ ଦେଖୁ ବହୁତ ଜୋର ବର୍ଷା ବି ହେଉଛି। ଓ ମା, ଦେଖିଲା ବେଳକୁ ଯାଜପୁରରେ ବର୍ଷା ନାହିଁ, ଇଆଡ଼େ ବହୁତ ବର୍ଷା ହେଉଛି। ହଉ, ମୋତେ ବି ବର୍ଷାରେ ବୁଲିବା ପାଇଁ ବହୁତ ଭଲ। ଦେଖନ୍ତୁ, ଦେଖୁ ଦେଖୁ ଭୋର ବି ହେଇଗଲା। ଆମେ ବି ପହଞ୍ଚି ପହଞ୍ଚି ହେଇଗଲୁଣି ମୋ ପିଇସିଙ୍କ ଘରେ। ଏବେ ଘାଟି ଉପରେ ଗାଡ଼ି ଯିବ, ମୋତେ ବହୁତ ଡର ଲାଗୁଛି। ଏ ମା, ଘାଟି ଉପରେ ବି ଗାଡ଼ି ଆସିଲା। ମାଲୋ, ସବୁଠାରୁ ବଡ଼ ଘାଟି ଏଇଟା, କୋରାପୁଟ ଘାଟି। କେମିତି ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ। ମା, ମୋତେ ବହୁତ ଡର ଲାଗୁଛି। ଆପଣ ବି ଆସିକି ବୁଲିକି ଯାଆନ୍ତୁ ହେଲେ, ବହୁତ ସୁନ୍ଦର ଭ୍ୟୁ ଅଛି। ଆଉ ଆପଣମାନେ ଭିଡ଼ିଓ ବି ବନେଇ ପାରିବେ, ସୁନ୍ଦର ସୁନ୍ଦର ଜାଗା ବି ବୁଲି ପାରିବେ ଆପଣମାନେ। ଦେଖନ୍ତୁ, ମୋତେ ଲାଗୁଛି କି ବାଦଲଟା ଆସିକି ପାହାଡ଼ ସହିତ ଲାଗିଯାଇଛି। ହେଲେ ନା, ବାଦଲ ନୁହଁ, ଏଇଟା କୁହୁଡ଼ିରେ ଏମିତି ନା ହେଇଛି ବର୍ଷା। ଦେଖନ୍ତୁ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ଫ୍ରେଣ୍ଡସ୍, ମୋତେ କ୍ଷମା କରିଦେବେ ଆପଣମାନେ, ମୁଁ ପୁରା ଭିଡ଼ିଓ ଆଣିପାରିଲିନି, କାରଣ ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି। ଗାଡ଼ିରେ ଆସିକି ମୋତେ ବହୁତ ନିଦ ହେଇଯାଇଥିଲା, ଶୋଇପଡ଼ିଥିଲି। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଦେଖି। ଫ୍ରେଣ୍ଡସ୍, ମୁଁ ଆଜି ପାଇଁ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଆପଣମାନେ ଚାହୁଁଛନ୍ତି ମୋର ଭିଡ଼ିଓକୁ ଦେଖିବା ପାଇଁ ଆପଣମାନେ, ତାହେଲେ ମୋ ଚ୍ୟାନେଲକୁ like, comment, share, subscribe please କରିଦେବେ। ଆଉ ଏଇ ଦେଶିଆ ଲୋକମାନଙ୍କ ଘର ଦ୍ୱାର କେମିତି, ରାସ୍ତା କେମିତି, ସେ କେମିତି ଅଛନ୍ତି, ଆପଣମାନେ ବି ଦେଖିବେ। ରହୁଛି, ଲଭ୍ you all.